ଦୁନିଆରେ ପ୍ରଥମ କୋଶ୍ଚିନ୍ର ଆନ୍ସର୍ଟା ଦେଉଛି। ଦୁନିଆରେ ଏଭଳି ଓଡ଼ିଆ କେହି ନାହିଁ, ଯିଏ ଜଗନ୍ନାଥଙ୍କ ପାଖରେ ଭାବବିହ୍ୱଳ ହୁଏ। ଆମ ପ୍ରାଣ, ଆମର ଆତ୍ମା କହିଲେ ଜଗନ୍ନାଥ, ଆମର ଗର୍ବ ଗୌରବ ଜଗନ୍ନାଥ। ତେଣୁ ସମସ୍ତେ ଗୋଟେ ଭଲ ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟ ନେଇ ଆଉ ଗୋଟେ ସକାରାତ୍ମକ ଚିନ୍ତାରେ ଆଉ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ, ଆମର ତ କ୍ଷମତା ନାହିଁ, ତଥାପି ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଚେଷ୍ଟା କରିଛୁ ଗୋଟେ ଭଲ ଚଳଚ୍ଚିତ୍ର କରିବା ପାଇଁ। ମୁଁ ଭାଗ୍ୟବାନ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ଯେ ମୁଁ ସେଥିରେ କିଛିଟା କାମ କରୁଛି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯେଉଁଟା ପ୍ରଚ୍ଛଦପଟ ସଙ୍ଗୀତ, ସେଇଟା କରୁଛି। ଆଉ ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ସବୁ ତାଙ୍କ ହାତରେ, ମୋ ହାତରେ କିଛି ନାହିଁ। କୁନାଲ ସିଏ କଥା ବି କହିଦିଅ। ସିଏ ଯେମିତି କରିବେ। ଆଉ ମୋର ବଡ଼ ଭାଇ ଅମ୍ବିକେଶ କୁନାଲ ହୋତା, ଯିଏ ବହୁତ ମାନେ ଓଡ଼ିଶାର ଜଣେ ସିନିୟର ଲିଜେଣ୍ଡାରୀ ଏଡ଼ିଟର ଆଣ୍ଡ ସେ ଭଲ ମ୍ୟୁଜିସିଆନ୍, ଭଲ ସିଙ୍ଗର। ତ ସେ ମଧ୍ୟ ମୋ ସାଙ୍ଗରେ ଆସି ସହଯୋଗ କରୁଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋତେ ମୋର ଯେତେବେଳେ ବ୍ରେନ୍ ଷ୍ଟକ୍ ହେଇଯାଉଛି, ସେ ମୋତେ is helping me out. ତ ଆଶା କରୁଛି ଯେ ବିନୟ ଅପା ବହୁତ କଷ୍ଟ କରି ଚଳଚ୍ଚିତ୍ରଟି କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କ ସହଯୋଗ ଆଉ ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଆ ହିସାବରେ ଆମ ଜଗନ୍ନାଥଙ୍କ ପାଇଁ ଆପଣମାନେ ବହୁ ସଂଖ୍ୟାରେ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ପ୍ରଚାର ପ୍ରସାରରେ ବି ଆପଣମାନେ ସହଯୋଗ କରନ୍ତୁ, ଏତିକି ଆଶା କରୁଛି। ନମସ୍କାର। କୁନାଲକୁ ପଦେ କହ। ଜୟ ଜଗନ୍ନାଥ। ମୁଁ ଅମ୍ବିକେଶ କୁନାଲ ହୋତା, ଏଡ଼ିଟର, ମ୍ୟୁଜିକ୍ ଡାଇରେକ୍ଟର। ତ ଏଇ ପ୍ରଭୁ ଜଗନ୍ନାଥଙ୍କର କାମଟା ଆମେ କରୁଛୁ ବୋଲି ନୁହଁ, ଏଇଟା କରାଉଛନ୍ତି ଠାକୁର, ବଡ଼ ଠାକୁର ଏଇଟା ଆମ ଦ୍ୱାରା କରାଉଛନ୍ତି। ଆଉ ବିଭୂତି, ମୋ ସାନ ଭାଇ, is a very popular music director। ଓଡ଼ିଶାର ସମସ୍ତେ ଜାଣନ୍ତି, ତାର ବହୁତ ପପୁଲାର ଗୀତ ଅଛି। ସିଏ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାର ନେଇଛି। ମୋତେ ବିନୟ ସାମଲ, ମୋ ଭାଉଜ, ସେ ମୋତେ କହିଲେ ଟିକେ ସହଯୋଗ କରିବା ପାଇଁ। ସହଯୋଗ ତ ନୁହଁ, ଏଇଟା ମୋତେ ପ୍ରଭୁ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଲେ। ତାଙ୍କ ଇଏରେ ମୁଁ ଆସିକି ଏଠି ସହଯୋଗ କରୁଛି କିଛି। ଏଇଟା ଏମିତି ଗୋଟେ କାମ ଯେଉଁ ଜଗନ୍ନାଥଙ୍କର କାମ, ଏଥିରେ କିଛି ମଡ଼ର୍ଣ୍ଣିଟି ମିକ୍ସଅପ୍ କରିବା ପାଇଁ ଆମେ ଇଏ ଚାହିଁନୁ। କମ୍ପ୍ଲିଟଲି ଟ୍ରାଡ଼ିସନାଲ୍, ଟ୍ରାଡ଼ିସନାଲ୍ ଭିତରେ କିଛି ଟେକ୍ନୋ ୟୁଜ୍ କରିକି ଆମେ ଏଇଟା କରୁଛୁ। ଆଶା, ପ୍ରଭୁଙ୍କ କାମ ନିଶ୍ଚୟ ଭଲ ଲାଗିବ।